आज आम +2 सेकेंड एमआईएल ओडियार प्रथम एककर द्वितीय गद्य जहाँ लेखक कृष्णचंद्र पाणिग्राही द्वारा रचित पुष्पपुर वर्षा बरणर संक्षिप्त उत्तरमूलक प्रश्न गोटे वाक्यर उत्तर लेख प्रश्न मूल्य 1 नंबर। चलतु भिडियो को डेरी नक भिडियो स्टार्ट करवा। पुष्पपुर वर्षा बरण ख संक्षिप्त उत्तरमूलक प्रश्न गोटे वाक्यर उत्तर लेख प्रश्नर मूल्य 1 नंबर। पुष्पपुर वर्षा बरण प्रबंध प्राबंधिक क्या स्वागत कर पुष्पपुर वर्षा बरण प्रबंध प्राबंधिक बारिबाह को स्वागत कर बारिबाहर सिग्ध जलद क्रांति केउठार नेत्रशब सृष्टि करिछि। बारिबाहर सिग्ध जलद क्रांति पुष्पपुर नेत्रशब सृष्टि करिछि। केउं पथरे बारिबाहर आगमनी शुभशंख बाजी उठिछि। बातायन पथरे बारिबाहर आगमनी शुभशंख बाजी उठिछि। बहुदिन पर कहार शुभ आगमन आज मंगलकर ओ मधुमय हो उठिछि। बहुदिन पर बारिबाहर शुभ आगमन रे पुष्पपुर मंगलकर ओ मधुमय हो उठिछि। कहा स्पर्शरे पुष्पपुर सजीव और श्यामल हो उठिବ ବୋଲି କୁହାଯାଇଛି। ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି। ବାରିବାହର ସ୍ପର୍ଶରେ କେଉଁପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି। ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି। ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅଜ୍ଞରେ ପୂଜା କରିଥିଲା। ଅଳକା ପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦାନ୍ତ ପଠାଇଥିଲା? ଅଳକାପୁରରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷଟିଏ ଉଦାନ୍ତ ପଠାଇଥିଲା। ବିରହୀ ଯକ୍ଷ କାହା ହସ୍ତରେ ଉଦାନ୍ତ ପଠାଇଥିଲା? ବିରହୀ ଯକ୍ଷ ମେଘ ହସ୍ତରେ ଉଦାନ୍ତ ପଠାଇଥିଲା। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବିଚଳିତ ହୁଏ ନାହିଁ। କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ପୁଷ୍ପପୁରରେ ସକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ସକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି। ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ପଥ ପ୍ରଦର୍ଶକ ବିନା ଭାରତର ସାରଭୂତ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପ ସୁଦ୍ଧା ପାନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପ ସୁଦ୍ଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପ ସୁଦ୍ଧା ପାନ କଲା ପରି ଉତ୍କଳର କୋଟି ନେତ୍ର ଜଳଧର ରୂପ ସୁଦ୍ଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀ ମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ଶାଳି କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଶାଳି କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ। ଗପଲର ଗଳଗଣ୍ଠି ଓ ଗୋପାଳର ବେଣୁସନ ଶୁଣି ଜଳଦ କେଉଁ ସ୍ଥାନରେ ସୀମା ବୋଲି ଜାଣିପାରିବ? ଗପଲର ଗଳଗଣ୍ଠି ଓ ଗୋପାଳର ବେଣୁସନ ଶୁଣି ଜଳଦ ଗ୍ରାମ ସୀମା ଜାଣିପାରିବ। ନବଯୁବକମାନଙ୍କ ବେଣୁସନର ଅନୁଭୂତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? ନବଯୁବକମାନଙ୍କର ବେଣୁସନର ଅନୁଭୂତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ। ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍କଳୀୟ ଲଳନାମାନଙ୍କ ଗତିକୁ ନିର୍ଝରଣୀ ସହ ତୁଳନା କରାଯାଇଛି। କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ବନବାସୀ ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ବନବାସୀମାନଙ୍କର ଜଳଦର ଅନୁଗ୍ରହ ଆବଶ୍ୟକ। ଜଳକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ଜଳଦର ଅବିରତ ବାରିପାତ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିପାରିବ, ତେଣୁ ଲେଖକ ବାରିଦକୁ ଅବିରତ ବାରିପାତ କରିବାକୁ ନିବେଦନ କରିଛନ୍ତି। ଜଳଦର କୃପା ହେଲେ ଶାଳି କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଜଳଦର କୃପା ହେଲେ ଶାଳି କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ଜଳଦର କୃପା ହେଲେ ନିର୍ଝରଣୀ କେଉଁଠାରେ କିପରି ନାଚି ଉଠିବ? ଜଳଦର କୃପା ହେଲେ ନିର୍ଝରଣୀ ଗିରିଧିରରେ କ୍ରୀଡ଼ାରତ ବର୍ଷତରୀ ପରି ନାଚି ଉଠିବ। କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି?
ଖଣ୍ଡାଧାରା ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭୂମୁ ଜଳଦର କ'ଣ ହୋଇଯିବ? ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭୂମୁ ଏହାର ଅସରନ୍ତି ବିଭବ ଦେଖି ଜଳଦ ଚକିତ ହୋଇଯିବ। କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି। ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍କଳବାସୀ ଭାଗୀରଥୀ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି। ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ଉତ୍କଳବାସୀ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି। ସୂକ୍ଷ୍ମଶାଳୀର ଗ୍ରନ୍ଥାଗାର କିଏ? ସୂକ୍ଷ୍ମଶାଳୀର ଗ୍ରନ୍ଥାଗାର ସମ୍ବଲପୁର। କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳିଦିଏ? ତ୍ୱର୍ଣ୍ଣ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳିଦିଏ। କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ। ଉତ୍କଳର ଉତ୍ମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ଉତ୍କଳର ଉତ୍ମାଙ୍ଗ ବୋଲି ଲେଖକ କଟକକୁ କହିଛନ୍ତି। ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ଗର୍ବିତ ଗଜପତିର ରାଜଧାନୀ ବୋଲି କଟକକୁ କୁହାଯାଇଛି। କେଉଁଠାରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? କଟକରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ। କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ସ୍ତୁତିପୂତ ବିଳାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ। ବାରବାଟୀର ଖଳିତ ପ୍ରସ୍ତରେ କ'ଣ ଆଜି ଯାଏ ଲାଗି ରହିଛି? ବାରବାଟୀର ଖଳିତ ପ୍ରସ୍ତରେ ତା'ର ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରପଳାର ମେଖଳା ପରି ଦିଶୁଛି? ରାଜା ମକତ କେଶରୀଙ୍କ ମହାକୀର୍ତ୍ତି ଚିତ୍ରପଳାରେ ମେଖଳା ପରି ଦିଶୁଛି। କେଉଁଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? କଟକଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? କୋଣାର୍କକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡୀୟମାନ ବୋଲି ଲେଖକ କହିଛନ୍ତି? ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡୀୟମାନ ବୋଲି ଲେଖକ କହିଛନ୍ତି। ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତା'ର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ବାରିବାହ ବେଳାଭୂମିରେ ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତା'ର ସ୍ୱାଗତ ପାଇଁ ବାହାରି ଆସିବେ। ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? କୋଣାର୍କକୁ ଲେଖକ ଭୁବନ ମୋହନ ବୋଲି କହିଛନ୍ତି। କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କୋଣାର୍କ ମନ୍ଦିର ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। କାହାକୁ ସ୍ୱର୍ଗଚ୍ୟୁତି ପାରିଜାତ ବୋଲି କୁହାଯାଇଛି? କୋଣାର୍କକୁ ସ୍ୱର୍ଗଚ୍ୟୁତି ପାରିଜାତ ବୋଲି କୁହାଯାଇଛି। କିଏ ଦୂପ୍ତ ଓ ଗର୍ବିତ ଜାତିର ପରାଗମନର ପ୍ରତୀକ? କୋଣାର୍କ ମନ୍ଦିର ଦୂପ୍ତ ଓ ଗର୍ବିତ ଜାତିର ପରାଗମନର ପ୍ରତୀକ। କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଭୁବନ ମୋହନକୁ ମହାମନ୍ଦିର ବୋଲି କୁହାଯାଇଛି। ଘନ ଅତୀତର ମ୍ଳାନ ଦେଶ ଜାତି ପ୍ରାଣ ଗୋପବନ୍ଧୁଙ୍କୁ ଦଧିଛି ବୋଲି ଲେଖକ ଅଭିହିତ କରିଛନ୍ତି। ଉତ୍କଳ କମଳର କେଶର କିଏ? ଉତ୍କଳ କମଳର କେଶର କିଏ? ଉତ୍କଳ କମଳର କେଶର ହେଉଛି ନୀଳାଚଳ। କିଏ ଉତ୍କଳର ଇତିହାସ? ଜଗନ୍ନାଥ ହିଁ ଉତ୍କଳର ଇତିହାସ। କେଉଁମାନଙ୍କୁ ଦକ୍ଷିଣପଥ ପ୍ରହରୀ ବୋଲି କୁହାଯାଇଛି? ଗଞ୍ଜାମ ଓ ଜୟପୁରବାସୀଙ୍କୁ ଦକ୍ଷିଣପଥ ପ୍ରହରୀ ବୋଲି କୁହାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ଦେଖା ହେବ ଆଗାମୀ ନୂତନ ଭିଡ଼ିଓ ମାଧ୍ୟମରେ। ଜୟ ଶିବ ଶମ୍ଭୁ।